ଆଜି ଯିଏ ତାଙ୍କର ପ୍ରାର୍ଥୀ ହୋଇଛନ୍ତି ସିଏ ସେତେବେଳେ ଆମର ମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଆଜି କିଶୋର ଭାଇ ନାହାନ୍ତି। କିଶୋର ଭାଇ ମୋର ଅତ୍ୟନ୍ତ ବନ୍ଧୁ, ବଡ଼ ଭାଇ ଭଳିଆ। ଆମେ ଆସିଥିଲୁ ଏଇଠିକି ଝାରସୁଗୁଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ସାଙ୍ଗରେ। ମୁଁ ଜାଣିଛି ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛି ଭଲ ଭାବେ। ଆଜି ତାଙ୍କ ନିୟନ୍ତ୍ରଣରେ ନାହିଁ ଗୁଡ଼ାଏ କଥା। ସମର୍ଥ ଏଇଠି ହତ୍ୟା ହୋଇଥିବ ସେ ଜାଣିନଥିବେ। ମୁଖ୍ୟମନ୍ତ୍ରୀ ଗୁଡ଼ାଏ କଥା ଜାଣୁନାହାନ୍ତି। କଳା ପାହାଡ଼ମାନେ ଶାସନ ଚଲାଉଛନ୍ତି। ଇଏ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ।